ମୋଠୁ ଦୂରକୁ ପଳେଇଗଲା, ସେମିତି ଅନୁଭୂତି ହେଉଛି। ମୋ ପ୍ରାଣ ପଳେଇଗଲା, ସେମିତି ଅନୁଭୂତି ହେଉଛି। ସତରେ ମୋର ପୁତ୍ର ମୋଠୁ ଦୂରକୁ ପଳେଇଗଲା, ସେମିତି ଅନୁଭୂତି ହେଉଛି। ଏ ପର୍ଯ୍ୟନ୍ତ ମଧ୍ୟ ମୁଁ ସେଇ ସ୍ଥିତିରୁ ବାହାରି ପାରିନି। ଏ ପର୍ଯ୍ୟନ୍ତ ମଧ୍ୟ ସେଇ ମାଆର ସ୍ନେହ, ସେଇ ମାଆର ବେଦନା ଠୁ ମୁଁ ବାହାରି ପାରିନି। କିନ୍ତୁ ସେଇ ଚାରି ଦିନଟା ଏଇ ମାଆ ପାଇଁ ଚାରି ଯୁଗ ସାଙ୍ଗରେ ସମାନ। Thank you।